ହାଏ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ସୁଜିରେ ବରା। ତ ସୁଜି ବରା ଯେଉଁଟାକି ଆମେ ଇନଷ୍ଟାଣ୍ଟ ବନେଇ ପାରିବା। ତ ସୁଜି ବରା ବନେଇବା ପାଇଁ ପ୍ରଥମେ ଏଇଠି ମୁଁ ନେଇଛି ସୁଜି, ଗୋଟେ ଗିନା ସୁଜି ନେଇଛି। ଯେହେତୁ ଆମେ ଏଠି ଇନଷ୍ଟାଣ୍ଟ ବନେଇବା, ତ ସେଇ ଗୋଟେ ଗିନା ସୁଜିରେ ମୁଁ ଏଠି ଅଧ ଗିନା ଦହି ନେଇଛି। ଟିକେ ଫ୍ରେଶ୍ ଦହି ନେଇଛି, କାହିଁକିନା ଆମ୍ବିଳା ଦହି ନେଲେ ବରାଟା ଟେଷ୍ଟ ଲାଗିବନି ଖାଇବା ପାଇଁ। ଏବେ ଏଥିରେ ଅଳ୍ପ ଟିକେ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାଇ ସାରିଲା ପରେ ଏବେ ତାକୁ ମିକ୍ସ କରିକି ରଖିଦେବି। ମିକ୍ସ କରିବା ପାଇଁ ଏଇଠି ଯେତିକି ପାଣି ଦରକାର ଆମେ ସେତିକି ନେବା। ଅଳ୍ପ ଅଳ୍ପ କରି ପାଣି ଦେବା, ଅଧିକା ଦେଲେ ବି ଟିକେ ଅଧିକା ଦେବେ, କାହିଁକିନା ସୁଜିଟା ବି ପାଣି ଅବଜର୍ଭ କରିବ। ଯଦି ଆପଣଙ୍କୁ ବି ଏମିତି ଇନଷ୍ଟାଣ୍ଟ ଭୋକ ଲାଗେ ସନ୍ଧ୍ୟା ହେଲେ, ତ ଯଦି ସନ୍ଧ୍ୟା ଟାଇମ୍ରେ ଆପଣଙ୍କୁ କିଛି ଖାଇବାକୁ ଇଚ୍ଛା ହୁଏ, ତ ଏମିତି ବନେଇକି ଆପଣମାନେ ଖାଇପାରିବେ। କରିଯିବ ସବୁ ସୁଜିଟା ପାଣି ସୋକ୍ କରିଦେବ କିଛି ସମୟ ରହିଲା ପରେ। ତ କିଛି ସମୟ ଏମିତି ଭଲ ଭାବରେ ତାକୁ ଗୋଳେଇକି ଆମେ କିଛି ସମୟ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। କିଛି ସମୟ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଯାହା ଯାହା ବରାରେ ଯାହା ଯାହା ଦରକାର ସେସବୁ କାଟିକି ରେଡ଼ି କରିଦେବା। ଏବେ କିଛି ସମୟ ପରେ ଆମେ ଏଠି ଦେଖିବା ସୁଜିର ଅବସ୍ଥା କେଉଁ ଭଳିଆ ଅଛି। ତା ଭିତରେ ଏଇଠି ଆପଣମାନେ ଦେଖନ୍ତୁ, ଏଇଠି ସବୁ ମୁଁ କାଟିକି ରଖିଦେଇଛି: ପିଆଜ, ଧନିଆ ପତ୍ର, ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର ଆଉ କିଛି ଜିରା। ତ ଏବେ ଗୋଟେ ଗୋଟେ ଫେସ୍ କରି ଆମେ ଅଳ୍ପ ଅଳ୍ପ ସବୁଥିରୁ ପକାଇବା। ତ ଏଇଠି ପ୍ରଥମେ ଜିରା ପକାଇ ଦେଇଛି, ତାପରେ ଧନିଆ ପତ୍ର, ଭୃଷଙ୍ଗ ପତ୍ର ଯେଉଁଟାକି ବରାର ମେନ୍ ଇନଗ୍ରିଡ଼ିଏଣ୍ଟସ୍, ତା ସହିତ ଏଠି ଶୁଖିଲା ଲଙ୍କା। ତା ସହିତ ତା ବଦଳରେ ଆପଣ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ, ଲଙ୍କା ସ୍କିପ୍ ମଧ୍ୟ କରିପାରିବେ ଯଦି ଆପଣଙ୍କୁ ରାଗ ପସନ୍ଦ ନଥିବ। ତାପରେ ଏଠି ପିଆଜ। ତ ଏଇଠି ସବୁ ପଡ଼ିଯାଇଛି ଆମର। ଏବେ ଏହାକୁ ସବୁତିକ ଭଲ ଭାବରେ ମିକ୍ସ କରିଦେବା। ତ ଏଇଠି ହାତ ସାହାଯ୍ୟରେ ମିକ୍ସ କରିଦେବା। ଦେଖନ୍ତୁ, ଏଇଭଳି ହେଇଯାଇଛି। ତ ଏବେ ଆପଣମାନେ କିଛି ସମୟ ପାଇଁ ଏଠି ସାଙ୍ଗେ ସାଙ୍ଗେ ଛାଣି ପାରିବେ, ନଚେତ ଏଠି କିଛି ସମୟ ରେଷ୍ଟ ପାଇଁ ଛାଡ଼ିଦେବି। ମୁଁ ଏଠି କିଛି ସମୟ ରେଷ୍ଟ ପାଇଁ ଛାଡ଼ିଦେବି, କାରଣ ମୋତେ ଅଲଗା କିଛି ବନେଇବାର ଅଛି, ଯେଉଁଟାକି ବରା ସହିତ ଖାଇବା ଆମେ। ତ ଏଇଠି ମୁଁ ଘୋଡ଼େଇକି ୟାକୁ କିଛି ସମୟ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବି। ଏବେ ୟାକୁ ଅଳ୍ପ ପାଣି ଦେଇ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଏଇଟା ହେଉଛି ପୋଦିନା, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ତେନ୍ତୁଳି ପଡ଼ିକି ଚଟଣି ହେଇଛି, ଯେଉଁଟା ବରାରେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ନିହାତି ଭାବରେ ଥରୁଟେ ଟ୍ରାଏ କରିବେ। ତ ଏବେ ବରା ଆମର ଦେଖିବା କେଉଁ ଭଳିଆ ଅବସ୍ଥାରେ ଅଛି। ତ ଏବେ ବରା ତ ଛାଣିବା ପାଇଁ ପରଫେକ୍ଟ ହେଇଯାଇଛି, କିନ୍ତୁ ଏବେ ମୁଁ ଏଥିରେ ଅଳ୍ପ ଟିକେ ଖାଇବା ସୋଡ଼ା ଦେବି, ଯେଉଁଥିରେ କି ବରାଟା ଭଲ ଭାବରେ ଫୁଲିବ। ଏବେ ଚାଲନ୍ତୁ ଡେରି ନକରି ଗ୍ୟାସ୍ ଲଗେଇବା ବରା ଛାଣିବା ପାଇଁ। ତ ଏଇଠି ଗ୍ୟାସ୍ ଲାଗିଯାଇଛି। ଏବେ ମୁଁ କଢ଼େଇଟା ଗରମ ହେବା ପାଇଁ ଏଇଠି ଥୋଇଦେବି। ଏଇଠି ମୁଁ ରିଫାଇନ୍ ତେଲ ନେଇଛି ଛାଣିବା ପାଇଁ। ଯେକୌଣସି ଖାଇବା ତେଲରେ ଛାଣି ହେବ ବରା। ତ ତେଲଟା ପୁରା ଗରମ ହେଇଗଲା ପରେ ଛୋଟ ଛୋଟ ସାଇଜ୍ରେ ମୁଁ ଏଇଠି ଛାଣିଛି। ଆପଣମାନେ ବରାର ସେପ୍ ବଡ଼ ସାନ ଯାହା ବି କରିପାରିବେ। ତ ଏଇଠି ଦେଖନ୍ତୁ, ଗୋଟେ ଗୋଟେ କରି ମୁଁ ଏଇଠି ଛୋଟ ଛୋଟ ସାଇଜ୍ର ବରା ଛାଣି ଦେଉଛି। ତ ଏଇଠି ତେଲରେ ଯେତିକି ଛାଣି ହେବ ସେତିକି ମୁଁ ଏଇଠି ଗୋଟି ଗୋଟି କରି ପକାଇ ଦେଇଛି। ଏଇଠି ସରିଯାଇଛି, ସବୁତିକ ମୋର ପକାଇବା ସରିଯାଇଛି ବରାର ଆଣ। ତ ଏବେ ଆସ୍ତେ ଆସ୍ତେ ଟିକେ କିଛି ସମୟ ପରେ ଏଇଠି ଆସ୍ତେ ଆସ୍ତେ ତାକୁ ଓଲଟେଇ ଦେବି, ଦୁଇ ପଟ ଯେମିତି ସମାନ ଭାବରେ ଛାଣି ହେଇପାରିବ। ତ ଏଇଠି ଦେଖନ୍ତୁ, ମୁଁ ପ୍ରଥମ ଅଳ୍ପ ଅଳ୍ପ କରି ଓଲଟଉଛି। ଏବେ ମୋର ବରା ରେଡ଼ି ହେଇଯାଇଛି ଛାଣିବା ପାଇଁ। ଦେଖନ୍ତୁ ବରାର କଲର୍, ଆଉ ବରା ପୁରା କ୍ରିସ୍ପି ବି ବନିଛି। ତ ଏଇଠି ବରାକୁ ମୁଁ ଗୋଟେ ଫେସ୍, ଦୁଇ ତିନିଟା ଫେସ୍ କରି ଛାଣିଛି। ତ ଏଇଟା ହେଉଛି ପ୍ରଥମ ଫେଜ୍ରେ ମୁଁ ଏତିକି ବରା ଛାଣିଛି। ୟାକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ତ ଏଇଠି ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ମଧ୍ୟ ଦେଖାଉଛି। ଦେଖନ୍ତୁ, ପୁରା କ୍ରିସ୍ପି ଆଉ ଟେଷ୍ଟି ବି ଲାଗିବ ଖାଇବା ପାଇଁ। ତ ଏଇଠି ମୁଁ ସେଇଭଳି ଭାବରେ ସବୁତିକ ବରାକୁ ଛାଣିଦେବି। ଏବେ ସବୁତିକ ବରା ମୋର ଛାଣି ହେଇଯାଇଛି। ଏବେ ଚାଲନ୍ତୁ ପ୍ଲେଟିଂ କରିବି। ତ ଏ ପ୍ଲେଟ୍ରେ ଏବେ ପ୍ରଥମେ ବରାକୁ ରଖିଦେବି। ତା ସହିତ ମୁଁ ଏଇଠି ସାଇଡ଼୍ରେ ନେଇଛି ପୋଦିନା ଚଟଣି, ପୋଦିନା ଆଉ ଧନିଆ ପତ୍ର ଚଟଣି ଯେଉଁଟା ବନେଇଥିଲି। ଆପଣମାନେ ସସ୍ ଲଗାଇ ମଧ୍ୟ ଖାଇପାରିବେ, ହିସାବରେ ଖାଇବେ। ଯେଉଁଟା ବି ଆପଣଙ୍କୁ ଟେଷ୍ଟ ଲାଗିବ, ଯେଉଁଟା ବି ଆପଣ ସହଜ ହେବ ସେଇଭଳି ଖାଇବେ। କିନ୍ତୁ ମୋର ଏଇ ଭିଡ଼ିଓ ପାଇଁ ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।